ଡିଟିଭି ଏକ୍ସକ୍ଲୁସିଭ୍ର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ଇସ୍ତଫା ଦେଇଛନ୍ତି ରାହୁଲ ଗାନ୍ଧୀ। ସାମୟିକ ଭାବରେ ଗୋଟିଏ ମାସ ପାଇଁ ଦାୟିତ୍ୱରେ ରହିଲେ ମୋତିଲାଲ ଭୋରା। 90 ବର୍ଷ ବୟସରେ ଏହି ନେତା ମାସେ ପର୍ଯ୍ୟନ୍ତ ରହିବେ ରାହୁଲଙ୍କ ବଦଳରେ ସାମୟିକ ଭାବରେ ଅଧ୍ୟକ୍ଷ ରୂପରେ। କଂଗ୍ରେସର ସମ୍ବିଧାନ ଅନୁଯାୟୀ ଯେତେବେଳେ ଯେକୌଣସି ମୁହୂର୍ତ୍ତରେ AICC ଅଧ୍ୟକ୍ଷ ଇସ୍ତଫା ଦିଅନ୍ତି ବା ଅଧ୍ୟକ୍ଷଙ୍କର କୌଣସି ସମସ୍ୟା ରହେ ଏବଂ ତାଙ୍କୁ ପଦ ଛାଡ଼ିବାକୁ ପଡ଼େ, ତାହେଲେ ସମ୍ବିଧାନ ଅନୁଯାୟୀ କଂଗ୍ରେସ ଦଳର ମହାସଚିବ ସେହି ଦାୟିତ୍ୱ ସମ୍ଭାଳନ୍ତି। ତେବେ କଥା ହେଲା, ରାହୁଲ ଗାନ୍ଧୀ ଯେକୌଣସି ହାଲତରେ ମଧ୍ୟ ଇସ୍ତଫାକୁ ପ୍ରତ୍ୟାହାର କରିବାର ସପକ୍ଷରେ ନଥିଲେ ଏବଂ ଦୀର୍ଘ 45 ଦିନର ଏଇ ଯେଉଁ ଡ୍ରାମା ଚାଲିଥିଲା, ରାହୁଲ ଗାନ୍ଧୀଙ୍କୁ ମନେଇବାର ଡ୍ରାମା ଚାଲିଥିଲା, ତା'ର ପୂର୍ଣ୍ଣଚ୍ଛେଦ ଅପତ୍ୟତ ପଡ଼ିଛି। ଏବଂ ଆଜି ରାହୁଲ ଗାନ୍ଧୀ ଏକ ଟ୍ୱିଟ୍ ମାଧ୍ୟମରେ ଯେତେବେଳେ ଗଣମାଧ୍ୟମକୁ ଜଣାଇଲେ, ସେତେବେଳେ ସେ AICC ଅଧ୍ୟକ୍ଷ ନ ଲେଖି ଲେଖିଥିଲେ କଂଗ୍ରେସ କର୍ମୀ ଭାବରେ। ତେବେ କଥା ହେଲା, କଂଗ୍ରେସ ଏକ ପାର୍ଟି ହୋଇ ବର୍ତ୍ତମାନ ରହିନାହିଁ ବୋଲି ଯାହା ଅନୁମାନ କରାଯାଉଛି, ଏହାର ଏକ ନଗ୍ନତମ ମାନେ ଉଦାହରଣ କୁହାଯାଇପାରେ ଯେ 2019 ନିର୍ବାଚନ ପରେ ଯେତେବେଳେ କଂଗ୍ରେସ ସମଗ୍ର ଦେଶରେ ବିପର୍ଯ୍ୟୟ ଭୋଗିଲା, ମୋଦିଙ୍କ ଲହରରେ ଯେତେବେଳେ କଂଗ୍ରେସର ବିଭିନ୍ନ ଏଇ ଯେଉଁ ପରାଜୟ ରହିଥିଲା, ଏ ପରାଜୟ ବର୍ତ୍ତମାନ ପାର୍ଟିର ନେତାଠୁ କର୍ମୀ ପର୍ଯ୍ୟନ୍ତ ସମସ୍ତଙ୍କୁ କେମିତି ଗୋଟେ ମାନେ ବିବଦମାନ ପରିସ୍ଥିତିରେ ପକାଇ ଦେଇଛି, ଯାହା ଭିତରୁ ଉଠିବା ପାଇଁ ବର୍ତ୍ତମାନ କଂଗ୍ରେସ ନେତା କି କର୍ମୀ ଆଗଭର ହେଉନାହାନ୍ତି। ଆସିବା ଅଧ୍ୟକ୍ଷ ପଦକୁ, ରାହୁଲ ଗାନ୍ଧୀ ନିଜକୁ ନିଜେ ନୈତିକ ସ୍ତରରେ ଦାୟୀ କରି AICC ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। ଯେଉଁ ପରାଜୟ ମିଳିଲା ନିର୍ବାଚନରେ, ସେଇଠି ରାହୁଲ ଗାନ୍ଧୀ ନିଜକୁ ନୈତିକ ଭାବରେ ଦାୟୀ କରିଥିଲେ, ଠିକ୍ କଥା। କିନ୍ତୁ 45 ଦିନ ହେଲାଣି ରାହୁଲଙ୍କୁ ମନେଇବା ପାଇଁ ରକ୍ତରେ ଚିଠି ଲେଖାଗଲା, ଅନେକ ବରିଷ୍ଠ ନେତା ତାଙ୍କୁ ଅନୁରୋଧ କଲେ, ବିଭିନ୍ନ ପ୍ରକାର ଭାବରେ ବିଭିନ୍ନ ରାଜ୍ୟରେ ରାହୁଲଙ୍କୁ ସପକ୍ଷ ଦେଇ ବିଭିନ୍ନ ମାନେ ପ୍ରଦେଶ କମିଟିର ସଭାପତିଠୁ ବିଭିନ୍ନ ନେତାମାନେ ଇସ୍ତଫା ପ୍ରଦାନ କଲେ, ତଥାପି ରାହୁଲ ଗାନ୍ଧୀ କାହା କଥା ଶୁଣିନଥିଲେ। ଏବଂ ବର୍ତ୍ତମାନ ଜୋରସୋର ଭାବରେ ବିଭିନ୍ନ ପ୍ରକାରର ଟୋଲି ବା ଦଳ କଢ଼ି ଖୋଜା ଚାଲିଛି AICC ଅଧ୍ୟକ୍ଷ ହେବେ କିଏ। ଅପାତତଃ ଏହା ତ ଅନୁମାନ ହେଉଛି କି ବର୍ତ୍ତମାନ ରାହୁଲ ଗାନ୍ଧୀ ପରେ ଜଣେ କିଏ ଅଣଗାନ୍ଧୀ ସଭାପତି ହେବେ, ସେ କିଏ, ଯେଉଁ ସଭାପତି ହେବେ ସେ ସାମୟିକ ସଭାପତି ହେବେ ନା AICC ଦଳର ସର୍ବାନୁମାନ ନେତା ହେବେ ନା। ଏମିତି ତ ରାହୁଲ ଗାନ୍ଧୀ ଇସ୍ତଫା ଦେଇଛନ୍ତି AICC ଅଧ୍ୟକ୍ଷ ପଦରୁ, କିନ୍ତୁ ଏହା ସବୁଦିନ ପାଇଁ ନା ପୁଣି ଥରେ ରାହୁଲ ଗାନ୍ଧୀ ନ ହେବେ, ତା'ର କୌଣସି ତ ବିବାଦ ମାନେ ବର୍ଣ୍ଣନା ନାହିଁ ଇସ୍ତଫା ପତ୍ରରେ। କିନ୍ତୁ ଯଦି କିଏ ସଭାପତି ହେବ ବା ଅଧ୍ୟକ୍ଷ ହେବ, ସିଏ କିଏ ହେବ, ଏ ପ୍ରଶ୍ନବାଚୀରୁ ଯଦି ଆମେ ବର୍ତ୍ତମାନ କଂଗ୍ରେସକୁ ଅନୁମାନ କରିବା, ତାହେଲେ ଅଧ୍ୟକ୍ଷ ପଦବୀ ଖୋଜିବା ବା ଅଧ୍ୟକ୍ଷ ନେତା ଖୋଜିବା ଅପେକ୍ଷା କଂଗ୍ରେସ ପାର୍ଟି ଖୋଜିବା ନିହାତି ଦରକାର। କାରଣ ବର୍ତ୍ତମାନ ଯେଉଁଭଳି ଭାବରେ କଂଗ୍ରେସରୁ କର୍ମୀମାନେ BJP ଦଳରେ ଯୋଗ ଦେଉଛନ୍ତି, ଏଥିରୁ ଗୋଟିଏ କଥା ଅନୁମାନ ହେଉଛି କି ଏକ ତ କଂଗ୍ରେସର କର୍ମୀ ବା ନେତାମାନଙ୍କୁ କଂଗ୍ରେସର ବିଚାରଧାରାରେ ନିଜର ଭବିଷ୍ୟତ ଦେଖିବାକୁ ମିଳୁନାହିଁ, ବା କଂଗ୍ରେସ କର୍ମୀମାନେ ନିଜ ଭିତରେ କଂଗ୍ରେସକୁ ଖୋଜି ପାଉନାହାନ୍ତି। ଇତିହାସକୁ ଦେଖିଲେ ଜଣାପଡ଼େ 1929 ମସିହାରେ ଯେତେବେଳେ ଲାହୋରରେ ଜବାହରଲାଲ ନେହେରୁ ଅଧ୍ୟକ୍ଷ ପଦ ସମ୍ଭାଳିଥିଲେ, ସେଇଠୁ ଗଡ଼ି ଆସିଲା ଅନେକ ସଭାପତି AICC ଦଳର ଅଧ୍ୟକ୍ଷ ପଦରେ ରହିଥିଲେ, ବିଭିନ୍ନ ବିଭିନ୍ନ ନୂଆ ଚେହେରା, ବିଭିନ୍ନ ବିଭିନ୍ନ ନୂଆ ନେତା, ବିଭିନ୍ନ ବିଭିନ୍ନ ନୂଆ ଅଧ୍ୟକ୍ଷ, ନୂଆ ପ୍ରତିଭା ଏବଂ ନୂଆ ରାଜନୀତିର କଳେବର ନେଇ ସେମାନେ କଂଗ୍ରେସକୁ ଗଡ଼େଇ ଆସିଥିଲେ ଏବଂ ତାଙ୍କ ସେଇ ରଥରେ ଚକା ସାଜିଥିଲେ ତୃଣମୂଳ ସ୍ତରର କର୍ମୀ ଆଉ ନେତାମାନେ। ଏତେ ବଡ଼ ବିଚାରଧାରା ରଖିଥିବା କଂଗ୍ରେସ ଦଳରେ ବର୍ତ୍ତମାନ ଲୋକ ଖୋଜୁଛନ୍ତି ନେତା ହେବ କିଏ। ଏମିତି ବର୍ତ୍ତମାନର ପରିସ୍ଥିତିରେ ଯେଉଁଭଳି ଭାବରେ ଦଳବଦଳ ଘଟଣା ଚାଲିଛି, ଏଇ ଭିତରେ 45 ଦିନ ଭିତରେ କୌଣସି ନେତା ଆଗଭର ହେଲେ ନାହିଁ ରାହୁଲଙ୍କ ବଦଳରେ ସେ ନେତା ହେବେ ବୋଲି, ନିଜର ଦାବି ଉପସ୍ଥାପନା କଲେ ନାହିଁ ରାହୁଲଙ୍କ ବଦଳରେ ସେ ହେବେ ନେତା, ସେ ସମ୍ଭାଳିବେ ମଙ୍ଗ କାହିଁକି। ପ୍ରଶ୍ନ ହେଲା ଯେ ଏଇ ଯେଉଁ ନେତାମାନେ କଂଗ୍ରେସ ଦଳରେ ରହିଛନ୍ତି, ସେମାନଙ୍କର ମନରେ ହୁଏତ ଏହା ଆସୁଥିବ
ଯେ କୌଣସି ନା କୌଣସି ବାଟରେ କେବେ ନା କେବେ ରାହୁଲ ଗାନ୍ଧୀ ଅଥବା ସୋନିଆ ଗାନ୍ଧୀ ସେମାନଙ୍କୁ ନିର୍ବାଚନରେ ଜିତେଇବେ, ସେମାନେ ମନ୍ତ୍ରୀ ହୋଇଯିବେ ବା ବିଭିନ୍ନ ମାନେ ପଦପଦବୀରେ ନିଜକୁ ଅବସ୍ଥାନ କରିବେ ଏବଂ ପ୍ରଦେଶଗୁଡ଼ିକରେ ଥିବା କଂଗ୍ରେସ ଭବନଗୁଡ଼ିକରେ ନିଜର ଆସନକୁ ଠିକ୍ ଭାବରେ ପରିଚାଳନା କରିପାରିବେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଦେଶରେ ଅଧ୍ୟକ୍ଷ ଅପେକ୍ଷା କଂଗ୍ରେସ ପାର୍ଟିକୁ ଖୋଜିବାର ସମୟ, ଯାହା କର୍ମୀମାନେ ନେତାମାନେ ଅନୁମାନ ତ କରୁଛନ୍ତି କିନ୍ତୁ ଆଗଭର ହେଉନାହାନ୍ତି। ତେଣୁ କଂଗ୍ରେସର ଯେଉଁ ନିଜର ବିଚାରଧାରା ଥିଲା, ଯେଉଁ ନୀତି ଥିଲା, ଯେଉଁ ବର୍ଷ ବର୍ଷ ଧରି ଚାଲି ଆସୁଥିବା ଏଇ ଜାତୀୟ ପାର୍ଟି ଥିଲା, ଆଜି ସେଇ ପାର୍ଟି ସଙ୍କଟରେ। କାରଣ ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇ ବର୍ତ୍ତମାନ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି କଂଗ୍ରେସ ପାର୍ଟି ପାଇଁ। କଂଗ୍ରେସ ପାର୍ଟି ବର୍ତ୍ତମାନ ଅଧ୍ୟକ୍ଷ ଖୋଜୁଛି ନିଜ ପାର୍ଟିକୁ ବଞ୍ଚାଇବା ପାଇଁ ଏବଂ ସେଇ ଅଧ୍ୟକ୍ଷ ସାଜିବା ପାଇଁ ନେତା କିମ୍ବା କର୍ମୀଙ୍କ ମନରେ ଘୋର ଭାବ। ଯଦି ଆଉ ଏକ ଇତିହାସକୁ ଆମେ ଦେଖିବା ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଯଦି ଦେଖାଯାଏ, ଗରିବ ପରିବାରରୁ ଜନ୍ମ ହୋଇ ଦୀର୍ଘ ଦିନର ସଂଗ୍ରାମ ପରେ ଗୋଟେ ବିରାଟ ପାର୍ଟିର ଏବଂ ଗୋଟେ ବିରାଟ ଦଳର ମୁଖ୍ୟ ହୋଇ ପ୍ରଧାନମନ୍ତ୍ରୀ ହୋଇପାରିଛନ୍ତି। ଏମିତି ତ ନୁହଁ ଯେ କୌଣସି ଏକ ମାନେ ନିମ୍ନ ବର୍ଗରୁ ଆସିଥିବା ବା କୌଣସି ଏକ ମଫସଲରୁ ଆସିଥିବା ବା କୌଣସି ଏକ ଛୋଟ ମାନେ ପଲ୍ଲୀରୁ ଆସିଥିବା ଲୋକ ନେତା ହୋଇପାରିବ ନାହିଁ। କିନ୍ତୁ ନିଜ ଭିତରେ କଂଗ୍ରେସର ଯେଉଁ ନୀତି, କଂଗ୍ରେସର ଯେଉଁ ବିଚାରଧାରା ଆଜି କର୍ମୀମାନଙ୍କ ଭିତରେ ଉଦ୍ବେଳିତ ହେଉନାହିଁ, ସେଇଥିପାଇଁ ବୋଧେ ଏହି ପ୍ରଶ୍ନ ଉତ୍ଥାପନ ହେଉଛି ଯେ ରାହୁଲଙ୍କ ଅଧ୍ୟକ୍ଷ ବଦଳରେ କିଏ ହେବେ ନୂଆ ନେତା। ଆଉ ଏକ ଇତିହାସକୁ ଯଦି ଦେଖିବା ତାହେଲେ ଦୀର୍ଘ ଦିନରେ ଏମିତି ତ ନୁହଁ ଯେ ଗାନ୍ଧୀ ପରିବାର ହାତରେ ହିଁ AICCର ଅଧ୍ୟକ୍ଷ ପଦ ରହିଥିଲା, ଅନେକ ଅଣଗାନ୍ଧୀ ଲୋକ ମଧ୍ୟ ଏଥିରେ ସାମିଲ ଥିଲେ। ଆସନ୍ତୁ ଦେଖିବା ସେମାନେ କିଏ କିଏ। 1947 ଜେବି କୃପାଳିନୀ ଅଧ୍ୟକ୍ଷ ପଦ ସମ୍ଭାଳିଥିଲେ, ତାପରେ ପରେ ଆସିଲେ 1948 ପି ସୀତାରମୟା, 1950 ପୁରୁଷୋତ୍ତମ ଦାସ ଟଣ୍ଡନ, 1955 ୟୁଏନ୍ ଦେୱର, 1960 ନୀଲମ ସଞ୍ଜୀବ ରେଡ୍ଡି, 1964 ମାନେ ସର୍ବପରିଚିତ କାମରାଜ, 1968 ଏସ୍ ନିକ୍ ଲିଙ୍ଗାପ୍ପା, 1970 ବାବୁ ଜଗଜୀବନ ରାମ, 1972 ଶଙ୍କର ଦୟାଲ ଶର୍ମା, 1975 ଦେବକାନ୍ତ ବରୁଆ, 1977 ବି ରେଡ୍ଡି, 1992 ପି ଭି ନରସିଂହା ରାଓ, 1996 ସୀତାରାମ କେଶରୀ। ତେଣୁ ଅଣଗାନ୍ଧୀ ଅଧ୍ୟକ୍ଷ ପଦରେ ଯେଉଁ 13 ମହାନ ସ୍ରଷ୍ଟା ଆସିଥିଲେ କଂଗ୍ରେସ ଦଳକୁ ଗତିଶୀଳ କରାଇଥିଲେ, ତାପରେ ସୋନିଆ ଗାନ୍ଧୀ ଏବଂ ପରବର୍ତ୍ତୀ ଅଧ୍ୟାୟରେ ରାହୁଲ ଗାନ୍ଧୀ, ଆଜି ରାହୁଲ ଗାନ୍ଧୀ ଇସ୍ତଫା ଦେଇଛନ୍ତି, ପୁଣି ଖୋଜା ଚାଲିଛି ଅଣଗାନ୍ଧୀ ଅଧ୍ୟକ୍ଷ ପଦରେ ଯଦି କିଏ ରହିବେ ତାହେଲେ ସେଇ ନେତାଟି କିଏ। ଆସିବା ବର୍ତ୍ତମାନ ଯେଉଁମାନେ କଂଗ୍ରେସ କଥା ଯେଉଁ ଚାଲିଲା, ପ୍ରକୃତରେ ଏଇ କଂଗ୍ରେସର ଏବଂ ରାହୁଲ ଗାନ୍ଧୀଙ୍କର ଏଇ ଯେଉଁ ଚିନ୍ତାଧାରା ପଛରେ 2019 ସାଧାରଣ ନିର୍ବାଚନ ହିଁ ଦାୟୀ। କାରଣ ମୁଁ ଆଗରୁ କହିଛି ଯେ ରାହୁଲ ଗାନ୍ଧୀ ନିଜର ପରାଜୟ ପାଇଁ, ଦେଶରେ କଂଗ୍ରେସର ପରାଜୟ ପାଇଁ ନୈତିକ ଭାବରେ ନିଜ ଉପରକୁ ଦୋଷ ଦେଇ ଇସ୍ତଫା ପ୍ରଦାନ କରିଛନ୍ତି ଏବଂ ଗୋଟେ ସାଧାରଣ କର୍ମୀ ହୋଇ ରହିବା ପାଇଁ ସେ ଚାହିଁଛନ୍ତି। ରାହୁଲ ଗାନ୍ଧୀ ତାଙ୍କ ଇସ୍ତଫା ପତ୍ରରେ ଏହା କହିଥିଲେ ଯେ ମୋ ଲଢ଼େଇ କେବେ ବି ରାଜନୀତିର କ୍ଷମତା ପାଇଁ ସାଧାରଣ ଲଢ଼େଇ ନଥିଲା, ମୋର ବିଜେପି ପ୍ରତି କୌଣସି ରାଗ କି ଅଭିମାନ ବି ନଥିଲା, କିନ୍ତୁ ମୋ ଶରୀରରେ ଥିବା ପ୍ରତ୍ୟେକ ବୁନ୍ଦା, ପ୍ରତ୍ୟେକ ରକ୍ତର କଣିକା ଭାରତ ପ୍ରତି ବିଜେପିର ବିଚାରର ବିରୋଧ କରିଛି। ପ୍ରତିରୋଧ ଏଇଥିପାଇଁ ମୋର ରହିଛି ଯେ ମୁଁ ଭାରତର ଯେଉଁ କଳ୍ପନା କରିଥିଲି ତା'ର ଧକ୍କାରେ ବିଜେପି ଭାରତର କଳ୍ପନା କରିଛି ଏବଂ କଂଗ୍ରେସ ତାରି ସକ୍ଷମରେ ହିଁ ଏଥର ନିର୍ବାଚନ ଲଢ଼ିଛି। ମୁଁ ନିଜ ଇଚ୍ଛାରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ତାଙ୍କ ଦ୍ୱାରା ଜବରଦଖଲ କରିଥିବା ସଂସ୍ଥାନର ବିରୁଦ୍ଧରେ ଲଢ଼ିଥିଲି। ମୁଁ ଏଥିପାଇଁ ଲଢ଼ିଲି କାରଣ ମୁଁ ଭାରତକୁ ଭଲ ପାଏ, ମୁଁ ଲଢ଼ିଲା ବେଳେ ପୁରା ଏକା ଥିଲି, ସେଥିପାଇଁ ମୋତେ ମୋ ଉପରେ ଗର୍ବ ଅନୁଭବ ହୁଏ। ଏଇ ଯେଉଁ ପ୍ରଶ୍ନ ଆପଣ ଦେଖିଲେ ଏଥିରେ ଏକ ଉତ୍ତରଦାୟୀର ଆଭାସ ମିଳୁଥିଲେ ମଧ୍ୟ ଅଧ୍ୟକ୍ଷ ଭାବରେ ରାହୁଲ ଗାନ୍ଧୀଙ୍କର ଏହି ଜବାବ ସମଗ୍ର କଂଗ୍ରେସ ପାର୍ଟି ପାଇଁ, କଂଗ୍ରେସ ଦଳ ପାଇଁ ଏକ ଆଲୋଚନାର ବିଷୟବସ୍ତୁ ହୋଇଛି। ପ୍ରଶ୍ନ ଉଠେ ଏଠି ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ମାନେ ନିର୍ବାଚନକୁ ଏବଂ ବିଜେପି ଦଳ ବା ସରକାରୀ କଳକୁ ଦାୟୀ କରି
ଏବଂ ତା ସହିତ ନିଜର ଯେଉଁ ଭାବନା ଥିଲା ଭାରତ ବିଚାରର ଦର୍ଶନରେ ନେତାମାନଙ୍କର ସାମୂହିକ ନିର୍ବାଚନ ପ୍ରଚାରରେ ଯେଉଁ ମାନେ ଖାଲି ସ୍ଥାନ ଥିଲା ସେହି ଖାଲି ସ୍ଥାନ ପାଇଁ ରାହୁଲ ଗାନ୍ଧୀଙ୍କର ଏଇ ଯେଉଁ ମତଭେଦ ଏବଂ ନେତାମାନଙ୍କୁ ପୁଣି ଥରେ ପାର୍ଟି ତିଆରି କରିବାର ଯେଉଁ ପ୍ରସ୍ତାବ ତାହା ତାଙ୍କ ଇସ୍ତଫାପତ୍ରରୁ ଜଳଜଳ ହୋଇ ଦେଖାଗଲା। ଏପଟେ ନେତା ଚୟନ ବେଳେ ବିଭିନ୍ନ ପ୍ରକାରର ନାଁ ସାମ୍ନାକୁ ଆସୁଥିଲେ ମଧ୍ୟ ଏଇ ନେତା ହେବେ କେମିତି, 70-80-90 ବର୍ଷରୁ ଉର୍ଦ୍ଧ କେହି ଜଣେ ଏଇ ଅଧ୍ୟକ୍ଷ ପଦ ସମ୍ଭାଳିବେ, ଅଥବା ରାହୁଲ ବିଶ୍ୱାସ କରୁଥିବା ଯୁବ ଦଳରୁ କାହାକୁ ଏଇ ଅଧ୍ୟକ୍ଷ ପଦ ମିଳିବ, ସେ କଥା ତ ସମୟ କହିବ। କିନ୍ତୁ ରାହୁଲ ଗାନ୍ଧୀଙ୍କର ଇସ୍ତଫାପତ୍ରର ପରବର୍ତ୍ତୀ ଫର୍ଦ୍ଦଗୁଡ଼ିକ ଦେଖିଲେ ଆପଣ ଆଉ ଏକ ବିଶ୍ଳେଷଣର ଖୋରାକ ପାଇବେ। 2019ର ନିର୍ବାଚନ ଲଢ଼େଇ ଏକ ରାଜନୀତି ଦଳ ସହିତ ନଥିଲା, କିନ୍ତୁ ଆମେ ଏସବୁ ସରକାରୀ କଳ ସହ ଲଢ଼ିଥିଲୁ। ଏଥିରେ ସବୁ ରାସ୍ତା ବିରୋଧୀଙ୍କ ବିରୋଧରେ ଥିଲା। ଏଥିରେ ଜଣାପଡ଼ିଲା ଆମ ଦଳରେ ମଧ୍ୟ ଥିବା ବିଶ୍ୱାସ ସମାପ୍ତ ହୋଇଗଲାଣି। ଆମ ଦେଶର ସଂସ୍ଥାନଗୁଡ଼ିକର ଉପରେ କବ୍ଜା କରିଥିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଘୋଷିତ ଉଦ୍ଦେଶ୍ୟ ଏବେ ପୂରା ହୋଇଯାଇଛି। ଏକ ବାସ୍ତବିକ ଭୟ ଏହା ଯେ ଏବେଠାରୁ ନିର୍ବାଚନ ଭାରତର ଭବିଷ୍ୟତକୁ ତିଆରି କରିବା ଆଗରୁ କେବଳ ଏକ ଔପଚାରିକତା ହୋଇ ରହିଯିବ। ଏଠି ପ୍ରଶ୍ନ ଉଠେ ଯେ ରାହୁଲ ଚିନ୍ତା କରୁଥିବା ଭାରତ ବିଚାରରେ ଅଳ୍ପ ସଂଖ୍ୟକ ଏବଂ ବହୁ ସଂଖ୍ୟକ ମଧ୍ୟରେ ବିଜେପିର ଯେଉଁ ପ୍ରଭାବ ରହିଛି ବା ରାହୁଲ ବିରୋଧ କରୁଥିବା ଯେଉଁ କଥାଗୁଡ଼ିକ ରହିଛି ତାହା ତୃଣମୂଳ ସ୍ତରରେ ବିଭିନ୍ନ ସଭାସମିତି ମାଧ୍ୟମରେ କୌଣସି ନେତା ଉପସ୍ଥାପନ କରିଛନ୍ତି ନା ନାହିଁ। ଚିଠିର ଗୋଟିଏ ଜାଗାରେ ଯଦି ଆପଣ ଦେଖିବେ ତାହେଲେ ନିର୍ବାଚନରେ ସେ ବହୁ ସ୍ଥାନରେ ନିଜକୁ ଏକା ହୋଇଛନ୍ତି ବୋଲି ଅନୁଭବ କରିବାର ଯେଉଁ ଦର୍ଶାଯାଇଛି, ତାହେଲେ ଏଠି ପ୍ରଶ୍ନ ଉଠେ ରାହୁଲ ଗାନ୍ଧୀ ଯେତେବେଳେ ନିଜେ ଅନୁଭବ କଲେ ଯେ ସେ ଏକା ହୋଇଯାଇଛନ୍ତି ଏବଂ ତାଙ୍କର ବିଚାରଧାରା ସହ ସାଲିସ ନ କରି କଂଗ୍ରେସ ଦଳର ଅନେକ ନେତା ଯେତେବେଳେ ଅନ୍ୟପଟେ ଠିଆ ହୋଇଛନ୍ତି ସେତେବେଳେ ସେ ଏଇ କଥାଟାକୁ ଉଦ୍ଘାଟନ କଲେ ନାହିଁ କାହିଁକି। ଦ୍ୱିତୀୟ ପ୍ରଶ୍ନ ହେଲା ଯଦି ନେତାମାନେ ତାଙ୍କ ବିଚାରଧାରା ସହିତ ଗଲେ ନାହିଁ ତାହେଲେ AICC ଅଧ୍ୟକ୍ଷ ରୂପେ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ କାହିଁକି। ତୃତୀୟ କଥା ହେଲା ଅଳ୍ପ ସଂଖ୍ୟକ ଏବଂ ବହୁ ସଂଖ୍ୟକ ମଧ୍ୟରେ ଯେଉଁ ବିଧି ଯେଉଁ ନୀତି ବା ଯେଉଁ ରାଜନୀତି ଏବଂ କୂଟନୀତିର ପ୍ରୟୋଗ ହୋଇଥିଲା 2019 ସାଧାରଣ ନିର୍ବାଚନରେ ଯଦି ତାକୁ ରାହୁଲ ଗାନ୍ଧୀ ବିରୋଧ କରୁଥିଲେ ତାହେଲେ ତାଙ୍କର ବିଚାରଧାରାରେ କୌଣସି ନେତା କୌଣସି ସଭା ସମିତିରେ ସାଧାରଣ ସଭାମାନଙ୍କରେ ସାଧାରଣ ଭାବରେ ବିଭିନ୍ନ ପୁରପଲ୍ଲୀରେ ତୃଣମୂଳ ସ୍ତରରେ ଉପସ୍ଥାପନ କଲେ ନାହିଁ କାହିଁକି। ଭାରତ ବିଚାରର ଯେଉଁ ନୀତିଗତ ନିଷ୍ପତ୍ତି ଥିଲା ଏମିତି କୌଣସି ନେତା ବର୍ତ୍ତମାନ ଅଛନ୍ତି କି ଯିଏ ରାହୁଲଙ୍କ ବିନା ଭାରତ ବିଚାରର ଯେଉଁ ପଏଣ୍ଟ ଗୁଡ଼ି ରହିଛି ଯେଉଁ ଲେଖାଗୁଡ଼ିକ ରହିଛି ଯେଉଁ ଉଦ୍ଦେଶ୍ୟ ରହିଛି ତାକୁ ବିନା କାଗଜରେ ପଢ଼ି ଲୋକଙ୍କ ପାଖକୁ ଆଣିପାରିବେ କି। ନେତାମାନେ ଏବେ ପଛଘୁଞ୍ଚା ଦେବାର କାରଣ ହେଉଛି ଯେ ଯେଉଁମାନେ 5 ବର୍ଷ ଧରି ରାହୁଲଙ୍କ ଛତ୍ରଛାୟା ତଳେ ନିଜ ଚୌକିକୁ ସୁରକ୍ଷିତ ଭାବୁଥିଲେ ବର୍ତ୍ତମାନ 45 ଦିନ ଭିତରେ ରାହୁଲ ଗାନ୍ଧୀଙ୍କୁ ମନେଇବାର ଅହର ଉଦ୍ୟମ କରୁଥିଲେ ସେମାନଙ୍କ ପାଇଁ ଯେତେବେଳେ ଆହ୍ୱାନ ହେଲା ଯେ ଆସ ତୁମ ଭିତରୁ କିଏ ଜଣେ ଅଧ୍ୟକ୍ଷ ପଦ ହେବ ସେତେବେଳେ ସମସ୍ତେ ପଛଘୁଞ୍ଚା ଦେଉଛନ୍ତି କାହିଁକି। ଅଧ୍ୟକ୍ଷ ପଦ ବଡ଼ ନୁହଁ, କଂଗ୍ରେସ ପାର୍ଟି ଯଦି ନିଜ ଭିତରେ କଂଗ୍ରେସକୁ ଅନୁଭବ କରିବ ନିଜର ରାଜନୀତି ବିଚାରକୁ ସାରା ଦେଶରେ ଜାତୀୟ ସ୍ତରରେ ଉପସ୍ଥାପନ କରିବ ଅଥବା କଂଗ୍ରେସ ପାର୍ଟିରେ ଏମିତି କିଏ ନେତା ବାହାରିବ ଯାହାର ଚିନ୍ତାଧାରା ଦିଗ୍ଦର୍ଶନ ନୀତି ରାଜନୀତି ସମଗ୍ର ଭାବରେ ଜାତୀୟ ସ୍ରୋତରେ ବିଭିନ୍ନ ତୃଣମୂଳରେ ଥିବା କଂଗ୍ରେସ କର୍ମୀମାନଙ୍କୁ ଏଇ ଏକ ନୂଆ ଦିଗ୍ଦର୍ଶନରେ ସାମିଲ କରି ଆଗକୁ ବଢ଼େଇବାର ପାର୍ଟି ବଞ୍ଚେଇବାର ପ୍ରୟାସ କରିପାରିବ ସେ ନେତା ଜଣକ କିଏ, ଇଏ ଏକ ବଡ଼ ପ୍ରଶ୍ନବାଚୀ। ତଥାପି ମାସେ ପର୍ଯ୍ୟନ୍ତ ଯେତେବେଳେ ମୋତିଲାଲ ଭେରା ଏଇ ଦାୟିତ୍ୱରେ ଅଛନ୍ତି ମାସେ ଭିତରେ ଅଧ୍ୟକ୍ଷ ନିର୍ବାଚନ ବା ସାମୟିକ ଅଧ୍ୟକ୍ଷ ନିର୍ବାଚନ ବା କଂଗ୍ରେସର ଏକ ନୂତନ ଅଧ୍ୟକ୍ଷ ପଦର ସୂର୍ଯ୍ୟୋଦୟ ପାଇଁ କିଏ ଦାୟୀ ରହିବ, କିଏ ଉତ୍ତରଦାୟୀ ରହିବ, କିଏ ସେଇ ନେତା ହେବ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ବାସ୍ତବିକ ରାହୁଲଙ୍କର ଏଇ ଯେଉଁ ଇସ୍ତଫା ଇଏ ନିହାତି ଭାବରେ କଂଗ୍ରେସ ଭଳି ଏକ ବିରାଟ ପାର୍ଟି ଦୀର୍ଘ ବର୍ଷର ପାର୍ଟି ଜାତୀୟ ରାଜନୀତିରେ ପାଦ ରଖିଥିବା ପାର୍ଟି ପାଇଁ ଏକ ଚ୍ୟାଲେଞ୍ଜ ବା ଏକ ସତର୍କ ଧ୍ୱନି ବା ପାର୍ଟିକୁ ବଞ୍ଚେଇବାର ଏକ ପ୍ରୟାସ ପାଇଁ ଏକ ରାସ୍ତା ଖୋଲି ଦେଇଛି, ଏକଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ପାଇଁ ଏତିକି, ବିଦାୟ ନେଉଛି, ପୁଣି ଥରେ ଆସିବି ଏକ ନୂଆ ଆଲୋଚନାକୁ ନେଇ। ରହୁଛି, ନମସ୍କାର।